କଳି ପୋକ ଲାଗିବାରୁ ଶହ ଶହ ଏକର ଧାନ ଫସଲ ନଷ୍ଟ। ଅଭିଯୋଗ ପରେ ବି କୃଷି ଅଧିକାରୀଙ୍କ ଭାଙ୍ଗୁନାହିଁ କୁମ୍ଭକର୍ଣ୍ଣ ନିଦ। କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ 35ଟି ପଞ୍ଚାୟତର ଚାଷୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ସୋସାଇଟି ବ୍ୟାଙ୍କରୁ ଋଣ କରି ଧାନ ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏ ଦୃଶ୍ୟ ହେଉଛି ସାଲେପୁର ବ୍ଲକ ଅଧୀନସ୍ଥ ନଈଗୁଆ ଗାଁର। ଅଭିଯୋଗ ପରେ ବି ଏଯାଏ ବ୍ଲକ କୃଷି ଅଧିକାରୀ କ୍ଷେତ ପରିଦର୍ଶନ କରିନଥିବା ଚାଷୀ କହିଛନ୍ତି। ତାର ନିହାତି 25-30 ହଜାର ଟଙ୍କା ଧାର ଉଧାର ଖର୍ଚ୍ଚ କରିକିରି ଆଜ୍ଞା ଆମେ ଫସଲଟି ଉଠେଇଛୁ। ତାପରେ ଦେଖିଲା ବେଳକୁ ବାରମ୍ବାର ପୋକ ଲାଗୁଛନ୍ତି ଯେ ଧାନ ଗଛ ଝାଟି କରିସାରିଲାଣି। ତାପରେ ଆଡ଼ୁ କୃଷି ବିଭାଗକୁ ଜଣେଇଲେ ସେମାନେ ବି ଆସୁନାହାନ୍ତି। ଆଉ ଆଡ଼ୁ ସାଡ଼ୁ ଔଷଧ ଅଖାଡ଼ୁଆ କିଣି ପକେଇଲେ 2-3 ଥର ଔଷଧ ପକାଉଛୁ, ପୋକ ବି ମରୁନାହାନ୍ତି। ଆମେ ଏଇଥିପାଇଁ ସରକାରଙ୍କ ପାଖରେ ନିବେଦନ କରୁଛୁ, କୃଷି ବିଭାଗ ପାଖରେ ନିବେଦନ କରୁଛୁ, ସେମାନେ ଆସି ବିଲ ଦେଖି କେଉଁ ଔଷଧ ସେ ପୋକ ପାଇଁ ଦେଲେ ଆମେ ଟିକେ ସେ ଔଷଧ ପକେଇଲେ ଆମେ ଧାନର ଟିକେ ଚାହିଦା ନେବୁ। ଆଗକୁ ବାତ୍ୟା ଅଛି, ଭଲମନ୍ଦ ଅଛି, ଆମେ ପୁଣି ଚଳିବୁ କେମିତି ଆଜ୍ଞା? ଧାର ଉଧାର କରିକିରି କରିଛୁ, ଆମ ପିଲା ଛୁଆ ସଂସାର ଅଛି ନା। ଧାନ ଚାଷ ପୋକ ପୁରା ଖାଇକି ଝାଟି କରିସାରିଲାଣି। ସରକାରଙ୍କୁ କୃଷି ସାଥିକି ଆମେ କଥାବାର୍ତ୍ତା ଯୋଗାଯୋଗ କରିଥିଲୁ, ହେଲେ ବି ସିଏ ଆସିକି ଦେଖା ଦେଖି କରୁନାହାନ୍ତି ଜିନିଷଟା। ଆମେ ଔଷଧ ପକେଇବୁ, ମଞ୍ଜି ଦୋକାନରୁ ଔଷଧ କିଣିକି ପକେଇଲା 2 ଥର ବି ସେ କାର୍ଯ୍ୟକାରୀ ହେଉନି। ଯଦି କୃଷି ଅଧିକାରୀ ଆସିକି ନିଜେ ଦେଖି ଜମିର ଔଷଧଟା ଠିକ୍ କରିବେ, ତାଣ ରୋଗ ପୋକ ନିୟନ୍ତ୍ରଣ ହୋଇପାରିବ, ସେଥିପାଇଁ ଏତିକି ନିବେଦନ କରାଯାଉଛି। କୃଷି ଅଧିକାରୀଙ୍କ ପରାମର୍ଶକୁ ଚାଷୀ ଅପେକ୍ଷା କରିଥିଲେ ବି ଅଧିକାରୀଙ୍କ ଦର୍ଶନ ମିଳୁନି। ଏପଟେ କମ୍ କର୍ମଚାରୀ ଥିବା କାରଣରୁ କୃଷି ଅଧିକାରୀ ଅନୁଧ୍ୟାନ ପାଇଁ ଯାଇପାରିନଥିବା ସଫେଇ ଦେଇଛନ୍ତି ସାଲେପୁର ବ୍ଲକ କୃଷି ଅଧିକାରୀ ସୂର୍ଯ୍ୟକାନ୍ତ ସେଠୀ। ଚାଷୀଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାର ସମ୍ବେଦନଶୀଳ ହୋଇଥିଲେ ଆଜି ଏପରି ସମସ୍ୟା ହୋଇନଥାନ୍ତା ବୋଲି ଚାଷୀ କହିଛନ୍ତି। 3 ଏକର ଜମି କରିଛି, ଆଉ ପୋକ ନାଗି ପୁରା ସଫା କରିସାରିଲାଣି, ପୁରା 3 ଥର ଔଷଧ ପକେଇ ସାରିଲିଣି। ଆଉ ଦୋକାନରୁ ଆସିକି 3 ଥର ଦୋକାନରୁ ଆଣିଲି ଯେ ସିଏ ବି କହୁଛି ତୁମେ ହଁ ଏଥିରେ ମରିଯିବ, ଦେଖିଲା ଟୋଟାଲ ମରୁନି। ଆଉ କୃଷି ବିଭାଗ କେହି ଆସୁନାହାନ୍ତି, 3 ଥର ତାଙ୍କୁ ଜଣାଗଲାଣି। ଆଉ ଆମେ କ'ଣ କରୁ, ହତାଶ ହୋଇଗଲୁଣି। ପ୍ରଭୁ କେମିତି ଆସିକି ଦେଖନ୍ତୁ ଜମି, ଆମେ ଔଷଧ ଆଣିକିରି ଟିକେ ହେଲେ ପକେଇବୁ, ସେ କେଉଁ ଏ ବିଲକୁ କେମିତି ଔଷଧ, ଏ ପୋକକୁ କେମିତି ଔଷଧ ଦେଲେ ଆମେ ଟିକେ ଉପକୃତ ହେବୁ। ମାନେ ସବୁବେଳେ ଭିଜିଟ୍ କରୁଛନ୍ତି, ତାପରେ ଯେହେତୁ ଆମର ଷ୍ଟାଫ୍ କମ୍ ଅଛନ୍ତି, ବର୍ତ୍ତମାନ 4 ଜଣ ଆମ ପାଖରେ ବିଏଡବ୍ଲୁ ଅଛନ୍ତି, ତେଣୁ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତଥାପି ସେମାନଙ୍କୁ ମୁଁ ଇନଫର୍ମ କରିବି, ସେମାନେ ଯାଇକିନା ଭିଜିଟ୍ କରିବେ। ଯେମିତି ହେଲା ଆମର କୃଷକ ସାଥୀମାନେ ପ୍ରତି ଜିପି ମାନଙ୍କରେ କୃଷକ ସାଥୀ ଅଛନ୍ତି, ତେଣୁ ସେମାନେ ଭିଲେଜ୍ ଲେବୁଲ୍ରେ ସମସ୍ତଙ୍କୁ ଆୱେର୍ କରୁଛନ୍ତି। ଆଉ ଆମର ଷ୍ଟାଫ୍ମାନେ ବି ଯାଇକିନା ସବୁ ବୁଲୁଛନ୍ତି, ତଥାପି 4 ଜଣ ଷ୍ଟାଫ୍ ଅଛନ୍ତି, ଯେହେତୁ ସବୁ ଏରିଆକୁ ଆମେ କଭର୍ କରିପାରୁନୁ, ତଥାପି ଆମେ ଏଇ ଯେଉଁ ପ୍ରୋବ୍ଲେମ୍ଟାକୁ ସର୍ଟ ଆଉଟ୍ କରିଦେବୁ। କ୍ଷେତ ଖାଉଛନ୍ତି ନଳୀପୋକ, ଏପଟେ ଚେଇଁ ଶୋଇଛି କୃଷି ବିଭାଗ। ଚାଷୀଙ୍କ ବର୍ଷକର ପରିଶ୍ରମ ବୃଥା ଯିବାକୁ ବସିଛି। ନଳୀପୋକ ଦାଉରୁ ଧାନ ଚାଷକୁ କିପରି ରକ୍ଷା କରାଯାଇପାରିବ ସେ ନେଇ କୃଷି ଅଧିକାରୀଙ୍କ ପରାମର୍ଶ ଜରୁରୀ ହୋଇପଡ଼ିଛି। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।